ସେଦିନ ମୁଁ ଉଠୁଥିଲି ସୂର୍ଯ୍ୟ ଉଠିବା ପୂର୍ବରୁ। ମୁହଁ ଅନ୍ଧାରରୁ ଆଖିକୁ ମଳି ମଳି ଚାଲି ଯାଉଥିଲି ବୋଉ ପାଖକୁ। ବୋଉ ପିନ୍ଧା ମୁଣ୍ଡର ଚୁଲିରେ ବସି ଗଢୁଥାଏ ଏଣ୍ଡୁରି ପିଠା। ଚୁଲି ପାଖକୁ ଆଉଜି ହୋଇ ବସେ ମୁଁ। ଦେହରେ ଥାଏ ମୋର ନାଲିଆ ସ୍ୱେଟର, ଆଉ ଦାନ୍ତକୁ ଦାନ୍ତ ବାଜି କଡ଼କଡ଼ ଶବ୍ଦ ହେଉଥାଏ। ପଛରେ ବୋଉ ଲୋ, ତତେ କଣ ଶୀତ ଲାଗୁନି? ବୋଉ କହେ, ନିଆଁ ପାଖରେ ସେତେବେଳେ ବସିଛି, ଆଉ ଶୀତ ନା ଫିତ। ଚୁଲି ନିଆଁକୁ ହାତ ଦେଖି ମୁହଁରେ ଆଣି ସେକି ହେଇ ପଡେ ମୁଁ। ପିଲାଦିନେ ବର୍ଷକୁ 2 ଥର ନୂଆ ଡ୍ରେସ୍ କିଣା ହୁଏ, ରଜ ଆଉ ଅଷ୍ଟମୀ। ଆଉ ଅଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିବାର ଖୁସି କହିଲେ ନ ସରେ। ଏଇ ଦିନରେ ପ୍ରାୟତଃ ବାଡ଼ି ବଗିଚା ସବୁ ସଫା ହୋଇଥାଏ। ଖଳାକୁ ଗୋବରରେ ଲିପି ପରିଷ୍କାର କରାଯାଇଥାଏ, କାହିଁକି ନା ଆଗକୁ ଧାନ ଆସିଲେ ସେ ଖଳାରେ ଗଦା ମରା ହୋଇ ରହିବ ବୋଲି। ଅଷ୍ଟମୀ ପୂର୍ବ ଦିନ ଛକ ଆଉ ହାଟରୁ ଫେରୁଥିବା ସବୁ ସାଇକେଲ ପଛରେ ବନ୍ଧା ଥାଏ କେତେ ବିଡ଼ା ହଳଦୀ ପତ୍ର। ଆଉ ଅଷ୍ଟମୀରେ ମୋ ଗାଁ ମହକେ ହଳଦୀ ପତ୍ର ପିଠା ଗନ୍ଧରେ। ଚଉରା ପାଖରେ ମୁରୁଜ ପକେଇ ବୋଉ ଭୋଗ, ରାଗ ଆଉ ଆମ ନୂଆ ଡ୍ରେସ୍ ଆଣି ରଖିଦେଉଥିଲା ଗୋଟେ ପିତ୍ତଳ ଥାଳିରେ। ଆଇ ଡାକ ଛାଡୁଥିଲା, କୁଆଡେ ଗଲ, ଆସିବ ନା ମୁଁ ତାସ ଖେଳିବାକୁ ପଳେଇବି। ଧାଇଁ ଆସୁଥିଲୁ ଆମେ, ଧାଡି ହୋଇ ବସି ଯାଉଥିଲୁ ସମସ୍ତେ। ଆଇ ମୁଣ୍ଡରେ ଚନ୍ଦନ ଲଗେଇ, କାନରେ ଟଗର ଫୁଲ ଖୁସି, ଅରୁଆ ଚାଉଳ ପକେଇ ପଢୁଆ କରିଦେଉଥିଲା ଆମମାନଙ୍କୁ। ଆଣ୍ଠୁ ମାଡ଼ି ବୃନ୍ଦାବତୀଙ୍କ ପାଖେ ନମସ୍କାର କରି ଚଟପଟ ନୂଆ ଡ୍ରେସ୍କୁ ପିନ୍ଧି ପକାଉଥିଲୁ। ଡ୍ରେସ୍ ପିନ୍ଧି ଘରର ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଉ ଆମେ। ବୋଉ କହୁଥିଲା, କୁଆଡେ ନୂଆ ଡ୍ରେସ୍ ପିନ୍ଧିଲେ ବଡ଼ ଲୋକଙ୍କ ପାଦ ଛୁଇଁବା କଥା। କେଜାଣି କାହିଁକି ସେଟା ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ସମସ୍ତେ ମିଶିକି ଖାଉଥିଲୁ ଆମେ ଏଣ୍ଡୁରି ପିଠା। ସ୍କୁଲ ତ ଛୁଟି ଥାଏ, ସେଥିପାଇଁ ସବୁ ସାଙ୍ଗ ବି ଥାନ୍ତି ଘରେ। ତ ସବୁ ସାଙ୍ଗମାନଙ୍କ ସହିତ ଆମେ ମିଶି ବାହାରି ଯାଉଥିଲୁ ଗାଁ ବୁଲିବାକୁ। ଆଜି ମୁଁ ବାହାରେ ଅଛି। ଘର ଆଉ ମୋ ଭିତରେ ଠିଆ ହୋଇଛି ଅଫିସର ଦାୟିତ୍ୱ ଆଉ ସେ କେତେ କିଲୋମିଟର ରାସ୍ତା। ବୋଉ ଫୋନ କରି ପଚାରେ ଅଷ୍ଟମୀରେ ଛୁଟି ଅଛି କି ନାହିଁ, ଆଉ ମୁଁ କଥାରେ ଗୋଟେ କଟାକ୍ଷ କରି କହିଦିଏ, ଏଇଟା କଣ ସ୍କୁଲ, ତତେ ଅଷ୍ଟମୀରେ ବି ଛୁଟି ଦେବେ? ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛି, ଦେହ ଖରାପ ଥିଲେ ବି ଆସିବାକୁ ପଡିବ। ବୋଉ ମନଟା ମାନେନି। ଆଜି ବି ଏଣ୍ଡୁରି ପିଠା କିଟା କରି ସେ ସକାଳ ରାୟସାହେବ ବସରେ ପଠେଇଦିଏ ମୋ ପାଖକୁ। କହେ, ଅଫିସରେ ସବୁ ବାଣ୍ଟିକି ଖାଇଦବ। ଆଜି ବଞ୍ଚିନି ମୋ ଆଈ, ଆଉ ଏବେ 1 ବର୍ଷ ବି ଅପେକ୍ଷା କରିବାକୁ ପଡୁନି ନୂଆ ଡ୍ରେସ୍ ହଳେ ପିନ୍ଧିବାକୁ। ମନ ହେଲେ ଫୋନରେ ଅର୍ଡର କରି ମଗେଇ ଦଉ ମନ ପସନ୍ଦର ଡ୍ରେସ୍। ହେଲେ ମନରେ ସେ ଖୁସି ନଥାଏ ଯୋଉଟା କି ବର୍ଷକୁ 1 ଥର ଡ୍ରେସ୍ ପିନ୍ଧି ମିଳୁଥିଲା। ମନ କହେ, ଫେରି ଆସନ୍ତାନି ସେ ସମୟ, ପୁଣି ଥରେ ହୋଇଯାଆନ୍ତିନି ଛୋଟ ପିଲା, ଆଉ ନୂଆ ଡ୍ରେସ୍ ହଳେ ପିନ୍ଧି ଧାଇଁ ଯାଆନ୍ତିନି ସେ ସାଙ୍ଗମାନଙ୍କୁ